ବଡ଼ ଖବର ଆସି ପହଞ୍ଚିଛି ଦର୍ଶକ ବନ୍ଧୁ। ଆଉ ମିଳିବନି ରାସନ କାର୍ଡ଼ ଚାଉଳ। ସରକାରଙ୍କର ନୂଆ ନିୟମରେ ଲକ୍ଷ ଲକ୍ଷ ଲୋକଙ୍କର ପ୍ରଭାବିତ। ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କର ନିଜ ଚ୍ୟାନେଲ ନ୍ୟୁଜ୍ ଲାଇଭ୍ 8। ଆଜିର ବଡ଼ ଖବର, ଆଉ ମିଳିବନି କି ରାସନ କାର୍ଡ଼ ଚାଉଳ? ସରକାରଙ୍କର ନୂଆ ନିୟମ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। କେହି କହୁଛନ୍ତି ଚାଉଳ ବନ୍ଦ ହେବ, କେହି କହୁଛନ୍ତି କାର୍ଡ଼ କଟାଯିବ। ତେବେ ସତ୍ୟ କ'ଣ? କାହାକୁ ମିଳିବ ଏବଂ କାହାକୁ ମିଳିବନି? ଚାଲନ୍ତୁ, ଆଜିର ଏହି ବିସ୍ତୃତ ଖବରରେ ସବୁ କଥା ଜାଣିନେବା। ତ ମୂଳ ଖବରରେ ଆସି ଆମେ ପହଞ୍ଚିଛୁ। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ଯୋଜନା ଅନୁସାରେ ଗରିବ ଓ ନିମ୍ନ ଆୟ ବର୍ଗଙ୍କୁ ରାସନ କାର୍ଡ଼ ମାଧ୍ୟମରେ ମାଗଣା କିମ୍ବା କମ୍ ଦାମରେ ଚାଉଳ ଦିଆଯାଉଛି। କିନ୍ତୁ ସମ୍ପ୍ରତି ଏହାକୁ ନେଇ ନୂଆ ନିୟମ ଲାଗୁ ହେଉଛି ବୋଲି ସୂଚନା ମିଳୁଛି। ତ କ'ଣ ହେଉଛି ପରିବର୍ତ୍ତନ? ଇ କେୱାଇସି, ଅର୍ଥାତ ଇ କେୱାଇସି ଅନିବାର୍ଯ୍ୟ। ଯେଉଁମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ସେମାନଙ୍କର ରାସନ ବନ୍ଦ ହୋଇପାରେ। ଆଧାର ସିଡିଂ ଅନିବାର୍ଯ୍ୟ। ରାସନ କାର୍ଡ଼ ସହିତ ଆଧାର ଲିଙ୍କ ନଥିଲେ ସମସ୍ୟା ମଧ୍ୟ ହୋଇପାରେ। ଯେଉଁମାନେ ଆୟ ସୀମା ଉପରେ ଅଛନ୍ତି କିମ୍ବା ଅନ୍ୟ ସରକାରୀ ସୁବିଧା ନେଉଛନ୍ତି, ସେମାନଙ୍କ ନାମ କଟାଯାଇପାରେ। ଯଦି କାର୍ଡ଼ରେ ମୃତ ବ୍ୟକ୍ତିଙ୍କ ନାମ ଅଛି କିମ୍ବା ଭୁଲ ସୂଚନା ମିଳିଛି, ସେହି କାର୍ଡ଼ ମଧ୍ୟ ବନ୍ଦ ହୋଇପାରେ। ଯେଉଁମାନେ ବର୍ଷରୁ ବର୍ଷ ରାସନ ନେଉନାହାନ୍ତି, ଯେଉଁମାନେ ସରକାରୀ କର୍ମଚାରୀ ହେଉଥିଲେ ମଧ୍ୟ ରାସନ ନେଉଛନ୍ତି, ଆୟକର ଦେଉଥିବା ଲୋକମାନେ, ଭୁଲ ଡକ୍ୟୁମେଣ୍ଟ ଦେଇ କାର୍ଡ଼ କରିଥିବା ବ୍ୟକ୍ତିମାନେ ପ୍ରଭାବିତ ହୋଇପାରନ୍ତି। ସରକାର କ'ଣ କହୁଛନ୍ତି? ସରକାରଙ୍କର କହିବା ଅନୁସାରେ ଏହି ପଦକ୍ଷେପ ନିଆଯାଇଛି ଯେନ୍ଟା ସତ୍ୟକାର ଗରିବ ଲୋକମାନେ ଯଥାର୍ଥ ଲାଭ ପାଇପାରିବେ। ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ବାହାର କରାଯିବ ଏବଂ ଯୋଗ୍ୟ ପରିବାରଙ୍କୁ ସୁବିଧା ଦିଆଯିବ। ଶୀଘ୍ର ଇ କେୱାଇସି କରନ୍ତୁ। ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ ଯାଞ୍ଚ କରନ୍ତୁ। ରାସନ ଡିଲର କିମ୍ବା ବ୍ଲକ ଅଫିସରେ ସଠିକ୍ ସୂଚନା ନିଅନ୍ତୁ। ଗୁଜବରେ ଭରସା କରନ୍ତୁ ନାହିଁ। ଆମ ଟିମ୍ ଗ୍ରାମ ଅଞ୍ଚଳକୁ ଯାଇ ଲୋକମାନଙ୍କ ମତାମତ ନେଇଛି। କେହି କହୁଛନ୍ତି, ଆମେ ଗରିବ ଲୋକ, ଚାଉଳ ବନ୍ଦ ହେଲେ ବହୁତ ସମସ୍ୟା ହେବ। ଅନ୍ୟମାନେ କହୁଛନ୍ତି, ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନଙ୍କର କାର୍ଡ଼ କାଟିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ରାସନ କାର୍ଡ଼ ଚାଉଳକୁ ନେଇ ସମ୍ପୂର୍ଣ୍ଣ ଖବର। ଆପଣମାନେ ନିଜର ମତାମତ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ଅଞ୍ଚଳରେ ରାସନ ମିଳୁଛି କି? କୌଣସି ସମସ୍ୟା ହେଉଛି କି? ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।